ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଆମେ ସ୍କୁଲ ଯିବାକୁ ବାହାରିଛି। ବାବା କାଲି ପଳେଇଥିଲେ। କାଲି କେତେଟାରେ ପହଞ୍ଚିଲେ ଯାଇକି? ସାଢେ ତିନିଟା ଚାରିଟାରେ ପହଞ୍ଚିଲେ। ତାହେଲେ ଆମେ ଯିବା, ରୋଡ୍ ବୁଲି ଯିବା। ଆମେ ବାହାରିକି ଆସିଲୁ। ଏଇଟା ଆମର ନ୍ୟୁ ଚଷମା। ଆଇ ଇନଫେକ୍ସନ୍ ହେଉଛି ବୋଲି ବାବା ଏ ଚଷମା ନେଇକି ଆସୁଛି। ଆଜି ଆମର ଅମୁନା ତୁମ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛି। ଚାଲନ୍ତୁ ଆଗକୁ ଯିବା। ହଁ, ଆଉ ଅଳ୍ପ କିଛି ବାଟ ଗଲେ ଆମର ରାସ୍ତା ପଡ଼ିଯିବ। ଯଦି ଆପଣମାନଙ୍କ ଆମ ଏଇଟା ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମେ ଯାଉଛୁ ଦେଖିବା। ଖରା ବି ବହୁତ ଜୋର ଆସିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବର୍ଷା ଏତେ ଜୋର ହେଲାଣି। ଆକାଶକୁ ଦେଖନ୍ତୁ କେତେ ଜୋର ପୁରା ମେଘଲା କରିକି ରଖିଛି। ପୁରା ବର୍ଷା, ପୁରା ରୋଜିର ସ୍କୁଲ ଟାଇମ୍ ବର୍ତ୍ତମାନ ହେଇଗଲାଣି। ଆଉ ଅଧଘଣ୍ଟା ପରେ ଛୁଟି ହେବ, କିନ୍ତୁ ଦେଖନ୍ତୁ ଏତେ ଜୋରରେ ବର୍ଷା ହେଉଛି। ନାଲୁ ନାଲୁ, ଦେଖନ୍ତୁ ବର୍ତ୍ତମାନ ଡଗିକୁ କେମିତିଆ ଶୋଇକି ସେ ସେଠୁ ମୋତେ ଦେଖୁଛି। ବ୍ଲାକ୍ ତାପରେ ଦେଖାଯାଉନି, ସେ ଛିଡ଼ା ହେଇ ଶୋଇଛି ମୋତେ ଦେଖୁଛି। ନାଲୁ ନାଲୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କପଡ଼ା, ରୋଜିର ବାବା ତ ପଳେଇଛନ୍ତି, କପଡ଼ା ଢେର ସାରା ସବୁ ଧୁଆ ହେଇଛି, ଏଠି ଶୁଖା ହେଇଛି, ଘର ସାରା ପୁରା କପଡ଼ାରେ ଭରା। ଫ୍ୟାନ୍ରେ ଯାହା ଶୁଖିବ ଆଉ, ଦେଖନ୍ତୁ ପୁରା କପଡ଼ା ଘର ସାରା ଶୁଖା ହେଇଛି। ପୂଜା ତ ସରିଯାଇଛି, ରୋଷେଇ ବି ସରିଗଲାଣି। ଦେଖନ୍ତୁ ଲାଲାକୁ, ପୂଜା ବି ସରିଗଲାଣି, ରୋଷେଇ ବି ଜଷ୍ଟ ଏବେ ସାରିଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ମାଛ କାଲି ଯେ ହେଇଥିଲା ଖାଇଥିଲୁ, ଆଜି ଭଲ ଲାଗୁନି ମାଛ ଖାଇବାକୁ। ଆଉ ରୋଜି କହିକି ଯାଇଥିଲା ଅଣ୍ଡା ଖାଇବା ପାଇଁ, ତା'ର ଅଣ୍ଡା ଆଳୁ ତରକାରୀ କରିଦେଇଛି, ଶାଗ ଭଜା ଟିକେ ହେଇଛି। ଆଉ ତା ରୋଷେଇ ସାରିଦେଇକି ମୁଁ ଯାଇଥିଲି। ଦେଖନ୍ତୁ ବର୍ତ୍ତମାନ କଳମ ଶାଗ ଆଳୁ, କଳମ ଶାଗ ପୁରା ରସୁଣ ଦେଇକି ଭାଜି ଦେଇଛି ଭଲସେ। ଆଉ ଆମର ଅଣ୍ଡା ତରକାରୀ ପୁରା ଲାଲ ଲାଲ ହେଇକି ଏଠି କରିଦେଇଛି ଅଣ୍ଡା ତରକାରୀଟା। ଅଣ୍ଡା ପୁରା ଗରମା ଗରମ ଅଣ୍ଡା ତରକାରୀ, ଦେଖନ୍ତୁ ପୁରା ମସ୍ତ ହେଇଛି ଅଣ୍ଡା ତରକାରୀଟା। ଆଉ ଭାତ ତ ଏଇଠି ଅଛି, ଆଉ ଆମ୍ବ ଅଛି। ବାସ୍ ଦେଖନ୍ତୁ ଅଣ୍ଡା ତରକାରୀ ଲୁକ୍ଟା କେମିତି ଆସିଛି, ବଢ଼ିଆ ଦେଖାଯାଉଛି। ଖାଇଲା ବେଳେ ରୋଜି ଆସୁ, ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛୁ, ରହୁଛି, ବାଏ। ବର୍ତ୍ତମାନ ରୋଜି ଆସିଗଲା ସ୍କୁଲରୁ, ତା ବସ୍ ହେଇଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 2:00, ସକାଳୁ ଯାଇଥିଲା 6:30, ବର୍ତ୍ତମାନ ଟାଇମ୍ ହେଲାଣି 2:00। ହାତ ହଲଉଛି, ଦେଖନ୍ତୁ ଆମେ ସ୍କୁଲରୁ ଆସିସାରିଲିଣି, ଗାଧେଇ ସାରିଲିଣି, ଏବେ ଖାଇବାକୁ ଆସିଛି। ଚାଲନ୍ତୁ ମାମା ପଚାରେ ଯେ କ'ଣ ହେଇଛି। ମାମା କରି ହେଇଛି, ଶାଗ ଭଜା ହେଇଛି, ଆଉ ଭାତ ହେଇଛି। ଦେଖ ଭାତ କେତେ ଖାଇବା ଆଗେ, ତମେ ଦେଖ ଅଳ୍ପ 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 ଅଣ୍ଡା ଦରକାର। ଏବେ ସବୁ ନ୍ୟୁଜ୍ରେ ବାହାରିଲାଣି କ'ଣ ସବୁ ଆଇ ଇନଫେକ୍ସନ୍ ବାହାରିଲାଣି। ବ୍ଲାକ୍ ଚଷମା ସବୁବେଳେ ପିଅନ୍ତି, ଆଖି ଯାହା ଧରି ତା ପାଖରେ ବସିବୁନି, ବୁଝିପାରିଲୁ? ମୋର ଏଇଟା ନନ୍ ଦେଇଦିଅ। କେଉଁଟା? ଏଇଟା ଅଣ୍ଡା ହେଇଯିବ ଅନେଇଦିଅ। କ'ଣ ଆଉ ଅନେଇବି, ଭୋକ ଲାଗିଲାନି ତତେ ଅନେଇକି ଦେଖ ଭାତ ସବୁ ତଳେ ପଡ଼ିଗଲା, ତତେ ଅନେଇକି ଭାତ ସବୁ ଆଳୁ ଅଧିକା ଦେମି, ଅଣ୍ଡା ଆଉ ଗୋଟେ ଦିଅ, ଖାଇବା ଗୋଟେ ଭଙ୍ଗାଟେ ଦିଅ। ହଁ ଥ୍ୟାଙ୍କ ୟୁ। ଭଙ୍ଗା ଦୁଇଟା ଅଣ୍ଡା ପଡ଼ିଛି ଗଲା, ଭଙ୍ଗା ଆଉ ଭଲ ହେଇଛି ଭାଙ୍ଗି ହଗି। ଟେଷ୍ଟ ମଜା ଲାଗେ ଖାଇକି। ଆଉ ମୁଁ ସେଇଠି ଘରେ ଟିଭି ଖୋଲିକି ଆସିଛି, ଟିଭି ଦେଖିକି ମୁଁ ଖାଇବି।